సాక్షి. భార్య భై అవే రోటే రో భార్య ଶାଢ଼ୀ ରଙ୍ଗ ତୀର ରଙ୍ଗେନ ପ୍ଲାଉ ହେଲେ ତୁ ଶାଢ଼ୀ ଆସି ଏଠି ବଞ୍ଚିଗଲୁଣି ସଦା ଧନ୍ୟ କହିବ ମୋ ପତିବ୍ରତା ମାଇକିନାକ ଏ ହରମି ଅସି ଘରେ ପଦ ନ ଦଉଣୁ ଭୈତାକୁ ଖଟରେ ଏକା ଛାଡ଼ିଦେଇ ଚାଲି ଆସିଲା ପ୍ରେମ କରିବାକୁ ହ୍ୟାଲୋ ଏ ରଙ୍ଗୀନ ବ୍ଲାଉଜ ଭିତରକୁ ଚାଲ ଭିତରକୁ ଚାଲ ଭିତରକୁ ଚାଲ ଦେଖ ପାଞ୍ଚ ବର୍ଷ ପରେ ସିଏ ଏ ଘରକୁ ଆସିଛନ୍ତି ମୁଁ ତାଙ୍କୁ ଟିକେ ଆଖି ପୁରେଇ ଦେଖିନି ମନ ଖୋଲି ତାଙ୍କ ସହିତ ମୁଁ ଦୁଇପଦ କଥା ହେଇନି ହେଇ ଦେଖିଲ ଦେଖିଲ ପାଞ୍ଚ ବର୍ଷ ଭିତରେ ତାଙ୍କ ରୂପ ରଙ୍ଗ ସବୁ କେମିତି ବଦଳି ଯାଇଛି ଦେଖିଲ ହଲୋ ତୋ କଥା ଭାବି ଭାବି ସେ ପାଗଳ ହେଇଯାଇଛି ଭଲରେ କହୁଛି ଭିତରକୁ ଚାଲ ତାକୁ ଟିକେ ଆଖି ପୁରେଇ ଦେଖିବା ପାଇଁ ମୋତେ ଦିଅ ତାକୁ ଦେଖିବା କଥା କହିଲେ ତୋ ଆଖି ଦୁଇଟାକୁ ଚିମୁଟରେ ଚଳି ଆଣିବି ଶାଢ଼ୀ କହିଲା କ'ଣ ନା ଦେଖିବ ପ୍ରେମ ରଙ୍ଗବତୀର ରଙ୍ଗୀନ ବ୍ଲାଉଜ ମୋ ଘର ଚଟାଣ ଉପରେ ଠିଆ ହେଇ ମୋ ବାପାଙ୍କ ନ ଧରି ଡକିବାକୁ ତୋର ସାହସ କେମିତି ହେଲା ଭୋଗିଲା ପରେ ବି ତୁ ଜମା ସୁଧୁରିଲୁନୁ ମୋ ଲୋକମାନେ ତତେ ଆସି ମାରିଦେବା ଘରୁ ଆଗ କହ ଏତେ ରାତିରେ ମୋ ଘରେ ଠିଆ ହେଇ ମୋ ନାଁ ଧରି କାହିଁକି ଡାକୁଥିଲୁ ଆସିଛି ତ ଜମ ସହିତ ତତେ ଭେଟ କରିଦେବା ପାଇଁ ଦେଖିବୁ ତ ଜମକୁ ଏଇ ଦେଖ କ'ଣ କହିବାକୁ ଚାହୁଁଛୁ ସଫା ସଫା କହ କହ ଏ କିଏ ବୈଦେଇ ବୈଦେଇ ଆଚାର୍ଯ୍ୟ ଚବି କି ପଲୁଛେ ନାଇଁ ନାଇଁ ବରଂ ଖୁସି ହେଇଗଲି ଯାହାକୁ ମୁଁ ଆଉ ମୋ ଲୋକମାନେ ଡାଳ କୁକୁର ଭଳି ଖୋଜୁଥିଲୁ ତାକୁ ତୁ ସାଙ୍ଗରେ ନେଇ ଆସି ମୋ ଘରେ ପହଞ୍ଚି ଯାଇଛୁ
ଯେତେ ଶୀଘ୍ର ପାରୁଛୁ ଜୀବନ ନେଇ ଏଠୁ ପଳେଇ ଯା ଆଉ ତାକୁ ଏଠି ଛାଡ଼ି ଦେଇ ଯା। ମୁଁ ତାକୁ ସାଙ୍ଗରେ ନେଇକି ଆସିଛି ମାନେ ସାଙ୍ଗରେ ନେଇକି ଯିବି। ଆଉ ଗୋଟେ କଥା ମନେ ରଖ, ଆଜିଠୁ ଏ ରଖୁ ରକ୍ଷା କବଚ ଏଇଆ ବେକରେ ଝୁଲି ରହିବ, ଆଉ ମୁଁ ତା ସହିତ ଥିବା ପର୍ଯ୍ୟନ୍ତ ତା ବାଳ ବି କେହି ବଙ୍କା କରିପାରିବେନି। ମୃଣ୍ମୟୀ ମାନ ସିଂ ଚାହିଁଲେ ଶାବଳ ବି ବଙ୍କା କରିଦେବ, ତା ପାଖରେ ଛାର ବାଳ ଏ ଚକ୍ରବ୍ୟବିତ୍ର ପଶି ଆସିବାର ବାଟ ବହୁତ ହେଲେ ମିଷ୍ଟର ରଘୁବୀର ରାୟ ଏ ଚକ୍ରବ୍ୟବିତ୍ର ବାହାରି ଯିବାର ବାଟ ସବୁ ବନ୍ଦ ଅଛି। ଏଇ ତାହେଲେ ବୈଦେହୀ ଆଚାର୍ଯ୍ୟ ଏଇ ଆମ ମହିତନା ଥାନାରେ ଏଫଆଇଆର ଦେଇଥିଲା। ଏ ଛତ ହଉଛି ଏ ବଚା ଟୋକିର ଛତି ଚିରି ତା କଲିଜାଟାକୁ ଟାଣି ଆଣିବାକୁ। ଥରେ ନୁହେଁ ହଜାର ଥର କହିବି ନପୁଂସକ ନପୁଂସକ ନପୁଂସକ। ପିଜି ମୋ ଭଳି ଗୋଟେ ସୁନ୍ଦରୀ ଝିଅର ପ୍ରେମକୁ ପ୍ରତ୍ୟାଖ୍ୟାନ କରି ତା ଉଜ୍ଜଳା ଯୌବନରେ ଭରା ଦେହଟାକୁ ଗୋଡ଼ରେ ଆଡ଼େଇ ଦିଏ, ସେଇଟା ଗୋଟେ ନପୁଂସକ ନୁହଁ ତା ଆଉ କ'ଣ ହୁଏ। ସେ ବାଚ୍ୟ କଥା ଶୁଣିବା ପାଇଁ ଆମ ପାଖରେ ସମୟ ନାହିଁ, ସମୟ ବି ଆମ ହାତରେ ବହୁତ କମ। ତତେ ଥରେ କହିଲି ତାକୁ ଏଠି ଛାଡ଼ି ଦେ, ଚୁପଚାପ ଏ ଜାଗା ଛାଡ଼ି ଚାଲିଯା, ସେ ଖାଲି ମୋ ସାଙ୍ଗରେ ଥାନାକୁ ଯାଇ ଏଫଆଇଆର ରେଜିଷ୍ଟର କରିବ। ବଞ୍ଚିଥିବା ଯେ ସେମିତି ଭୁଲ ମୁଁ କେବେ ବି କରିବିନି। କରିବୁନି ତା ନହେଲେ ତୁ ମରିବୁ, ତତେ ମୁଁ ମାରିବି ଆଉ ତତେ ମାରିଲେ ରଘୁ ବେଠୁ ପୁରୁଣା ହିସାବ ମୁଁ ବରାବର କରିବି। ସେ ସୂଚକ ମୁଁ ତମମାନଙ୍କୁ କେବେ ବି ଦେବିନି। ରଘୁ ଏ ମହିଳା ମାନସିଂ କି ବିରକ୍ତି କର ନା, ତାହେଲେ ମୁଁ କହିବି ତୁ ଏପର୍ଯ୍ୟନ୍ତ ରଘୁକୁ ଠିକ ସେ ଚିହ୍ନି ପାରିଲୁନି। ଥରେ କହିଥିଲି ଆଉ ଥରେ କହୁଛି ସଟ, ମୋ ବୈଦେକି ସାଙ୍ଗରେ ଧରିକି ଆସିଛି, ସାଙ୍ଗରେ ନେଇକି ଯିବି। ଆଉ ଗୋଟେ କଥା ମନେ ପକା, ପାଞ୍ଚ ବର୍ଷ ପୂର୍ବରୁ ତୋ ସହିତ ମୋର ଗୋଟେ ଲଢ଼େଇ ହେଇଥିଲା, ଯୋଉ ଲଢ଼େଇରେ ଚକ୍ରାନ୍ତ କରି ଚକ୍ରବ୍ୟ ଭିତରେ ମୋତେ ଫସେଇ ଦେଇଥିଲୁ, ଯୋଉଠିକି ମୁଁ ମୁକୁଳି ପାରିନଥିଲି, ସେଇଥିପାଇଁ ଜିତି ଯାଇଥିଲୁ ତୁ, ହାରି ଯାଇଥିଲି ମୁଁ। ପୁଣି ପାଞ୍ଚ ବର୍ଷ ପରେ ଗୋଟେ ଲଢ଼େଇର ଶଙ୍ଖନାଦ ଦେଇ ସାରିଛି, ଯୋଉ ଲଢ଼େଇରେ ଏଇ ବୈଦେହୀ ରଥର ସାରଥି ସାଜିବି ମୁଁ। ଏ ବୈଦେହୀ ହବ ତ ବିନାଶର କାରଣ। କାହାକୁ ଡାକ ପକେଇବୁ ନା, ଦେଖୁଛୁ ନାଇଁ ପିସ୍ତଲ, ଏ ଘୋଡ଼ାଟା ଚିପିତେ ପିତେ ତ ଝିଅର ମୁଣ୍ଡଟା ଏଠି ତରଭୁଜ ଭଳିଆ ଛତ ହେଇଯିବ। ଚାଲ ଭାଇ ଦେଇ ଚାଲ। ଆଜିଠୁ ଦିନ ଗଣିବା ଆରମ୍ଭ କରିଦେ ଭୟା ମାନସି, ଆଜିଠୁ ଆରମ୍ଭ ହେଇଗଲା ଚତୁର୍ଥୀ ଦିନ, ତ ବିନାଶର ଦିନ ଖୁବ୍ ନିକଟରେ।